ତୁମେ ମୋତେ ସାହାଯ୍ୟ କରିବ କି? Will you help me? Will you help me? ମୁଁ ତୁମ ସାଥିରେ ଅଛି। I am with you. I am with you. ସେ ତୁମକୁ ସାହାଯ୍ୟ କରିବ। He will help you. He will help you. ମୋ ପାଖକୁ ଆସ। Come to me. Come to me. କାହା ସହ ଝଗଡ଼ା କରନି। Don't quarrel with anyone. Don't quarrel with anyone. ତୁମ କଲମ ମୋତେ ଦିଅ। Give me your pen. Give me your pen. ମୋ କଲମ ମୁଁ କାହାକୁ ଦିଏନି। I don't give my pen to anyone. I don't give my pen to anyone. ମୋ କଲମ ମୁଁ ତୁମକୁ କାହିଁକି ଦେବି? Why will I give you my pen? Why will I give you my pen? କାରଣ ତୁମେ ମୋ ସାଙ୍ଗ। Because you are my friend. Because you are my friend. ମୁଁ ତୁମ ପାଇଁ ଅପେକ୍ଷା କରିଥିଲି। I waited for you. I waited for you. ସମୟ କେତେ ହେଇଛି? What's the time? or what is the time? ଏବେ 11ଟା ବାଜିଛି। It's 11 o'clock now. କାହା କଥା ଶୁଣନି। Don't listen to anyone. Don't listen to anyone. ଆମ ଗାଁକୁ ଆସ। ଏହି ବାକ୍ୟର ଇଂଲିଶ ଟ୍ରାନ୍ସଲେସନ୍ ଆପଣ କମେଣ୍ଟସରେ କୁହନ୍ତୁ। ମୋ ଠାରୁ ଦୂରେଇ ରୁହ କିମ୍ବା ମୋଠୁ ଦୂରରେ ରୁହ। Stay away from me. Stay away from me. ସମସ୍ତଙ୍କ ଠାରୁ ଦୂରେଇ ରୁହ। Stay away from everyone. ମୋ ମନ ଭଲ ନାହିଁ। I am in a bad mood. I am in a bad mood. ଏହି ପେନ୍ଟି ରାହୁଲର। This is Rahul's pen. This is Rahul's pen. ସେହି ମୋବାଇଲ ମୋର ନୁହଁ। That mobile is not mine. That mobile is not mine. ଏହା ତୁମ ପାଇଁ ନୁହଁ। This is not for you. This is not for you. ମୋର କେହି ନାହିଁ। I have no one. I have no one. ମୋ ପାଖରେ କିଛି ନାହିଁ। I have nothing. I have nothing. ତାଙ୍କ ପାଖରେ କିଛି ଅଛି। He has something. He has something. ସେମାନଙ୍କ ପାଖରେ ବହୁତ କିଛି ଅଛି। They have so many things. They have so many things. ଆମ ପାଖରେ କିଛି ନାହିଁ। ଏହି ବାକ୍ୟର ଇଂଲିଶ ଟ୍ରାନ୍ସଲେସନ୍ ଆପଣ କମେଣ୍ଟସରେ କୁହନ୍ତୁ। ମୋ ସାଙ୍ଗ ମୋ ପାଇଁ ଅପେକ୍ଷା କରୁଥିଲା। My friend was waiting for me. My friend was waiting for me. ସେ କାଲି ତୁମକୁ ଦେଖା କରିବାକୁ ଆସିବେ। He will come to meet you. He will come to meet you. ଏହି କାମ ବହୁତ କଷ୍ଟକର ଅଟେ। This work is very difficult. This work is very difficult. ସେ ତୁମକୁ ଭଲ ପାଏ। He loves you. He loves you. ସେ ତୁମକୁ ଭଲ ପାଏନି। She does not love you. She does not love you. ମୁଁ ଭଲ ଅନୁଭବ କରୁଛି। I am feeling good. I am feeling good. ତୁମକୁ କୌଣସି ସାହାଯ୍ୟ ଦରକାର କି? Do you need any help? Do you need any help? ମୁଁ ଏହା ତୁମକୁ ଦେଖାଇ ପାରିବି। I can show you this. I can show you this.
ମୁଁ ତୁମକୁ ଧରିଦେଲି। ଆଇ କଟ୍ ୟୁ। ଆଇ କଟ୍ ୟୁ। ତୁମେ ମୋ ହୃଦୟରେ ଅଛ କିମ୍ବା ତୁମେ ମୋ ମନରେ ଅଛ। ୟୁ ଆର୍ ଇନ୍ ମାଇ ହାର୍ଟ। ୟୁ ଆର୍ ଇନ୍ ମାଇ ହାର୍ଟ। ତୁମେ ମୋ ଉପରେ ରାଗିଛ କି? ଆର୍ ୟୁ ଆଙ୍ଗ୍ରି ୱିଥ୍ ମି? ଆର୍ ୟୁ ଆଙ୍ଗ୍ରି ୱିଥ୍ ମି? ମୋତେ ତୁମେ ଦରକାର। ଆଇ ନିଡ୍ ୟୁ। ଆଇ ନିଡ୍ ୟୁ। ସାହାଯ୍ୟ କରିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ୍ସ ଫର୍ ହେଲ୍ପିଂ। ଥ୍ୟାଙ୍କ୍ସ ଫର୍ ହେଲ୍ପିଂ। ସେ ମୋ ପାଖରେ ବସିଛି। ହି ଇଜ୍ ସିଟିଂ ନେକ୍ସଟ ଟୁ ମି। ଏମିତି ବି କହିପାରିବା ହି ଇଜ୍ ସିଟିଂ ବିସାଇଡ୍ ମି। ତୁମ ପାଖରେ କିଏ ବସିଛି? ହୁ ଇଜ୍ ସିଟିଂ ନେକ୍ସଟ ଟୁ ୟୁ ଅର୍ ହୁ ଇଜ୍ ସିଟିଂ ବିସାଇଡ୍ ୟୁ? ତୁମେ ମୋ ସହିତ ରହିବ କି? ୱିଲ୍ ୟୁ ଷ୍ଟେ ୱିଥ୍ ମି? ୱିଲ୍ ୟୁ ଷ୍ଟେ ୱିଥ୍ ମି? ମୁଁ ଏହା ତୁମକୁ ବୁଝେଇ ପାରିବି। ଆଇ କ୍ୟାନ୍ ଏକ୍ସପ୍ଲେନ୍ ଦିସ୍ ଟୁ ୟୁ। ଆଇ କ୍ୟାନ୍ ଏକ୍ସପ୍ଲେନ୍ ଦିସ୍ ଟୁ ୟୁ। ଏହାର ଅର୍ଥ କ'ଣ? ହ୍ୱାଟ୍ ଡଜ୍ ଦିସ୍ ମିନ୍? ଏମିତି ବି କହିପାରିବା ହ୍ୱାଟ୍ ଡଜ୍ ଇଟ୍ ମିନ୍? ମୋତେ ଏବେ ଭୋକ ଲାଗୁନି। ଆଇ ଡୋଣ୍ଟ ଫିଲ୍ ହଙ୍ଗ୍ରି ନାଓ। ଆଇ ଡୋଣ୍ଟ ଫିଲ୍ ହଙ୍ଗ୍ରି ନାଓ। ବେଡ଼୍ରୁ ତଳକୁ ଓହ୍ଲାଅ। ଗେଟ୍ ଅଫ୍ ଦି ବେଡ଼୍। ଗେଟ୍ ଅଫ୍ ଦି ବେଡ଼୍। ମୋତେ ତୁମକୁ କିଛି କହିବାର ଅଛି। ଆଇ ୱାଣ୍ଟ ଟୁ ଟେଲ୍ ୟୁ ସମଥିଙ୍ଗ। ଆଇ ୱାଣ୍ଟ ଟୁ ଟେଲ୍ ୟୁ ସମଥିଙ୍ଗ। ମୁଁ ତୁମ ପାଇଁ ଅପେକ୍ଷା କରିବି। ଏହି ବାକ୍ୟକୁ ଆପଣ ଇଂଲିଶରେ ଟ୍ରାନ୍ସଲେଟ୍ କରିକି କମେଣ୍ଟସରେ ଲେଖନ୍ତୁ। ତୁମ ମୁରୁକି ହସ ମୋତେ ଖୁସି କରିଦିଏ। ୟୋର୍ ସ୍ମାଇଲ୍ ମେକ୍ସ ମି ହ୍ୟାପି। ୟୋର୍ ସ୍ମାଇଲ୍ ମେକ୍ସ ମି ହ୍ୟାପି। ତୁମେ ଯାହା କହୁଛ ମୁଁ ବୁଝିପାରୁଛି। ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ୟୁ ଆର୍ ସେଇଂ। ଆଇ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ହ୍ୱାଟ୍ ୟୁ ଆର୍ ସେଇଂ। ତୁମର ବାଳ ବହୁତ ସୁନ୍ଦର। ୟୋର୍ ହେୟାର୍ ଇଜ୍ ଭେରି ବ୍ୟୁଟିଫୁଲ୍। ୟୋର୍ ହେୟାର୍ ଇଜ୍ ଭେରି ବ୍ୟୁଟିଫୁଲ୍। ତୁମ ଆଖି ବହୁତ ସୁନ୍ଦର କିମ୍ବା ତୁମ ଆଖି ବହୁତ ସୁନ୍ଦର ଅଟେ। ୟୋର୍ ଆଇସ୍ ଆର୍ ଭେରି ବ୍ୟୁଟିଫୁଲ୍। ୟୋର୍ ଆଇସ୍ ଆର୍ ଭେରି ବ୍ୟୁଟିଫୁଲ୍। ତୁମ ସ୍ୱର ବହୁତ ମିଠା କିମ୍ବା ତୁମର କଣ୍ଠ ବହୁତ ମଧୁର। ଏହାର ଇଂଲିଶ ଆପଣ କମେଣ୍ଟସରେ କୁହନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ।